ଆମେ ଡାଇରେକ୍ଟ ଯିବା ଏବେ ଭୋଜି ଜାଗା। ତ 19ରେ ମ୍ୟାରେଜ୍, 20ରେ ସେଇଠି ରାୟଗଡ଼ା ଦୁମରେ ଖାଇବା। ତ ଏବେ ପାଇଁ ରହିବା ଏଇଠି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ କାଲିକାର ସନ୍ଡେଟା ତ ଆରାମସେ ଭଲରେ ଭଲରେ କଟିଗଲା। କାଲି ବି ମାର୍କେଟ ଯାଇଥିଲୁନି, ରାତିରେ ଫେରିଲା ବେଳକୁ ରାତି ହେଇଗଲାଣି। ତ ଆଜି ଆମେ ଯିବା ସାରାଙ୍କ ଘରକୁ। ସାରାଙ୍କ ପୁଅ ଫୋନ୍ କରିସାରିଲେଣି, ତ ପ୍ରଧାନୀଗୁଡ଼ା ଆଉ ଥରେ ଯିବା ବୋଲି କହିଲେ। ଆଉ କ'ଣ କାମ ଥିବ ବୋଧେ ସେଇଠି। ତ ନାନୁକୁ ଆମେ ଆଜି ଦୋକାନରେ ଛାଡ଼ିଦେବା। ଘରେ ବି ଶାଶୁମା ନାହାନ୍ତି ନା, ଶାଶୁମା ଚାଉଳ ପାଇଁ ପଳେଇଲେ। ମିସେସ୍ ଆଉ ନାନୁକୁ ଦୋକାନରେ ରହିବେ ତାଙ୍କେ। ତ ଆଜି ରଖିପାରିବ ତ ନାନୁ ମମି ଦୋକାନରେ? ତାକୁ ରଖିପାରିବେ ତ ଦୋକାନରେ ବି କେତେ ଚଟପଟ ହବ। ସେ ଦୋକାନ ଗୁଡ଼ାକ ସବୁ ବିଞ୍ଚାବଣା କରିବ କି କ'ଣ କି। କାଚ ଚୁଡ଼ି ଗୁଡ଼ାକ ବି ଅଛି ନା, ତ ଭାଙ୍ଗିଲେ ଭାଙ୍ଗି ପାରିବ। ନାନୁ ଆଙ୍କୁ ଆଙ୍କୁ ହାଇ କରିଦେଲଣି କି? ହାଇ। ତ ମୁଁ ତ ସାରାଙ୍କ ଘରକୁ ଯାଉଥିଲା ସମୟରେ ରାୟଗଡ଼ାରୁ ପିଣ୍ଟୁ ଭାଇ ଫୋନ୍ କରିଥିଲେ, ଆଉ ଟିକେ ଭୋଜି ପାଖ ଯିବୁରେ ଯାହା ବୋଲି କହିଲେ। ତ ପିଣ୍ଟୁ ଭାଇ ଆଙ୍କର 20 ତାରିଖରେ ମ୍ୟାରେଜ୍ ଅଛି, ତ ବାହୁଜ ଆଙ୍କର ଭୋଜିଟା ଆଜି ଏଇଠି। ତ ଟିକେ ଭୋଜି ପାଖକୁ ଯାଇକି ଯିବୁ, କିଏ କିଏ ଅଛନ୍ତି କିଏ କିଏ ନାହିଁ ବୋଲି କହିଲେ। ତ ଚାଲନ୍ତୁ ଟିକେ ଭୋଜି ପାଖକୁ ଟିକେ ଯାଇକି ପଳେଇ ଆସିବା। ମୁଁ ଏଇଠି ପହଞ୍ଚିବି ସାରୁ ସାରୁ। ତ ଚିନା ଭାଇ ଆମର କାମ ଦେଖାଇ ସାରିଲେଣି। ମୁଁ କେତେ ବସ୍ତା ରଖିଲିଣି ଏଇଠି ପାଣି ପ୍ୟାକେଟ୍। ତ ଏବେ ଚିନା ଭାଇ ନା ଆଣିକି ଉଲଉଛନ୍ତି। ତ ସେପଟେ ଆମର ରୋଷେଇ ଷ୍ଟାର୍ଟ ହେଇସାରିଲାଣି। ଆମର ଆଇଟମ୍ ହବ ଏଇଠି ଛତୁ ଆଉ ପନିର ସବୁ କଟାକଟି ଚାଲୁଛି। ତ ଦେଖିପାରିଲେ ନା ଚିନା ଭାଇ ହେଉଛନ୍ତି ଆଜ୍ଞା ଚିନା ଭାଇ। ଆଉ ଆଉ କ'ଣ ଦେଖିବି ତମକୁ? ତ ଚାଲନ୍ତୁ ସେଠି କ'ଣ କ'ଣ ରୋଷେଇ ହେଉଛି ଦେଖିବା। ଏଇଟା କ'ଣଟା ଏନା? ପନିର ମସଲା ହବ ଆଉ ଦେଖିପାରୁଥିବେ। ଏଇଟା ହେଉଛି ଚିପ୍ସ, ଆମର କାମ ଏଇଠି ଯେଉଁ ବଜି କାମଟା ଏଇଠି ସରିଲା। ତ ଏଇଠି ଆସୁ ଆସୁନୁ ଆମର କାମ ଗୁଡାକ ଦେଖେଇ ସାରିଲେଣି। ଆଇସ୍ ଆଣିବାକୁ ଯା, ଟିକେ ଦେଖେଇଲେ କ'ଣ କ'ଣ ପଡ଼ିବ, କ'ଣ କ'ଣ ଦରକାର ଟିକେ ଧରିକି ପଳେଇ ଆସିବୁ କହିଲେ ତ ମୋତେ ମାର୍କେଟ ପଠେଇ ଦେଲେ। ତ ଏବେ ଚାଲନ୍ତୁ ସାରାଙ୍କ ଘରକୁ ଯିବା। ଚିନା ଭାଇ ବି ଯାଉଛନ୍ତିନି ଆଗରେ। ସାରିଲିଣି। ତ ଚାଲନ୍ତୁ ବାବୁକୁ ପଚାରିବା ଯିବା କି ନାହିଁ, ଯଦି ଯିବା ନାହିଁ ଯଦି କହିଲେ ଆଉ ଥରେ ସେପଟେ ଭୋଜି ଆଟେଣ୍ଡ ହେଇଯିବା। ତ ଚାଲନ୍ତୁ ଏବେ ବାବୁକୁ ପଚାରିକି ଆସିବା, ଏବେ ପାଇଁ ଏଠି ଟିକେ ଚୁପ୍ରେ ରହିବା। ମୁଁ ଏବେ ବାବୁକୁ ପଚାରିକି ଆସିଲିଣି। ତ ବାବୁ କହିଲେ ଆଉ ଏବେ ଯିବା ନାହିଁ, ଦେଖିବା ଯଦି ଖାଇ ପିଇକି 3ଟା ବେଳକୁ ସୁବିଧା ହବ କହିଲେ 3ଟା ବେଳକୁ ବାହାରିବା ବୋଲି କହିଲେ ବାବୁ। ତ 12ଟା ହଉ, 12ଟା ହେଲା ପର୍ଯ୍ୟନ୍ତ ଏଇଠି ହିଁ ସାର ଘର ରହିବା। ଏବେ ତ ହେଇଛି 11:30। ତ ବାବୁ କହିବା ଯଦି ବଜି ଯିବା ବୋଲି କହିବା, ଯଦି ବାବୁ ବି ଯଦି ବଜିକୁ ଆସିବେ ବୋଲେ ବାବୁକୁ ବି ଧରିକି ପଳେଇବା। ତ ଏବେ ପାଇଁ ଏଇଠି ରେଷ୍ଟ ନେବା। ଏବେ କ୍ୱାର୍ଟରରୁ ବାହାରି ସାରିଲେଣି, କିନ୍ତୁ ସାର୍ ଫୋନ୍ କଲେ ଟିକେ ସମୟ ଅଫିସରେ ଟିକେ କାମ ଅଛି, ଟିକେ ଶୁଣିକି ପଳେଇଯାଅ ବୋଲି କହିଲେ। ତ ଚାଲନ୍ତୁ ସାରଙ୍କର ଟିକେ କାମଟା କରିଦେବା, ତାପରେ ଚିନା ଭାଇଙ୍କ ପାଖକୁ ଯିବା। ଚିନା ଭାଇଙ୍କ ଧରିକି ସେପଟେ ବଜି ପାଖକୁ ଯିବା। ସାରାଙ୍କ ପାଖକୁ ଅଫିସ ଯାଇଥିଲି, ତ ଅଫିସ କାମ ବି ସାରିଗଲାଣି। ଯେଉଁ ଚଟିଆ କାମ ଥିଲା ବୋଲି କହିଲେ ମୁଁ ଚିନା ଭାଇକୁ ବି ରିସିଭ୍ କରିସାରିଲିଣି। ତ ଏବେ ଆମେ ଡାଇରେକ୍ଟ ଯିବା ଏବେ ଭୋଜି ଜାଗା। ତ ଚାଲନ୍ତୁ ଯିବା ଏବେ। ତ ଏବେ ଆମେ ଭୋଜି ଜାଗାରେ ତ ପହଞ୍ଚି ସାରିଲୁଣି, ତ ବହୁତ ଲୋକ ଅଛନ୍ତି। ତ ଚାଲନ୍ତୁ ଆଗକୁ ବଢ଼ିବା। ଆଉ
ଫାଇନାଲି ଆମର ଖାଇବାଟା ସରିଲାଣି, ତ ଏବେ ଅଛନ୍ତି ବାଉଜ, ତ ବାଉଜାଙ୍କୁ ଦେଖିପାରିବେ, ତ ବାଉଜ ସେ ଆଙ୍କେ, ତ ଏଇଠି ଆଉ ଦେଖାବ ନାହିଁ ଡାଇରେକ୍ଟ, କେବେ ବାଉଜ ଦେଖାବା, 20 19 ନା 19ରେ ମ୍ୟାରେଜ୍, 20ରେ ସେଇଠି ରାୟଗଡ଼ା ଦୁମରେ ଖାଇବା, ତ ଏବେ ପାଇଁ ରହିବା। ତ ଫ୍ରେଣ୍ଡସ୍, ମୁଁ ଏବେ ଶାଶୁମା ଘରେ ପହଞ୍ଚି ସାରିଲିଣି, ତ ଦେଖିପାରୁଥିବେ ଭାଉଜାଙ୍କୁ ବି ଦେଖେଇ ସାରିଲିଣି। 19 ତାରିଖରେ ଯିବା ସେଇଠି ପିଣ୍ଟୁ ଭାଇନାଙ୍କ ମ୍ୟାରେଜ୍ ଆଟେଣ୍ଡ କରିବା, ଆଉ ପ୍ରଧାନୀଗୁଡ଼ା ତ ଆଜି ଯାଇ ହେଲା ନାହିଁ, ଏଇଠି ପଳେଇ ଆସିଲିଣି, ତ ଆଉ ମିଶେ ସାଙ୍ଗେ ତ ଦୋକାନରେ ଅଛନ୍ତି, ଏବେ ଏପର୍ଯ୍ୟନ୍ତ ଆସିନାହାନ୍ତି। ଆଉ ଆଜି ମୋର ଆଜି ଜଲ୍ଦି ଡ୍ୟୁଟି ସରିଲାଣି, ଆଜି ତ ଡ୍ୟୁଟି ନାହିଁ ବୋଲି କହିଲେ ଚଳେ। ବାବୁ ପ୍ରଧାନୀଗୁଡ଼ା ଯିବା ବୋଲି କହିଲା, ତ ପ୍ରଧାନୀଗୁଡ଼ା ବି ଯାଇହେଲା ନାହିଁ, ମୁଁ ସବୁ ମାନେ ଦିନଯାକ ବଜି ପାଖରେ ହିଁ ଥିଲି। ଟିକିଏ ସେ 11:30 ଆସିଲି, 12 ପର୍ଯ୍ୟନ୍ତ ଟିକିଏ କ୍ୱାର୍ଟର୍ରେ ଥିଲି, ଆଉ କିଛି ନାହିଁ, ତ ଆଉ କିଛି ନାହିଁ, ତ ଆଜି ପାଇଁ ଏଇଠି ରହିବା। ତ ଜୟ ଜଗନ୍ନାଥ।